ପାରାଦ୍ୱୀପ ଉପଖଣ୍ଡ ଭୂତମୁଣ୍ଡାଇ ପଞ୍ଚାୟତ ମହିଳା ମହାସଂଘରେ ମହାସମାହରେ ପାଳିତ ହୋଇଯାଇଛି ଆନ୍ତର୍ଜାତିକ ମହିଳା ଦିବସ ମହିଳାମାନେ ପାରାଦୀପରେ ବୁଲୁଥିବା ମାନସିକ ବିକୃତ ମହିଳାକୁ ଗାଧୋଇ ଦେବା ସହ ତାଙ୍କୁ ଖାଇବାକୁ ଦେବା ଓ ଅଠର ଭାଙ୍କି ମେଡ଼ିକାଲରେ ରୋଗୀଙ୍କୁ ଫଳ ବଣ୍ଟନ କରିବା ଦେଖାଯାଇଥିଲା ସ୍ଥାନୀୟ ରାଜୀବ ଗାନ୍ଧୀ ସେବାକେନ୍ଦ୍ରରେ ଆୟୋଜିତ ସଭାରେ କୁଜଙ୍ଗ ବିଡ଼ିଓ ସୋମଶ୍ରୀ ପାଣିଗ୍ରାହୀ କୁଜଙ୍ଗ ତହସିଲଦାର ପ୍ରତିପନ୍ନା ମିଶ୍ର ବି ପି ଏମ୍ ପଙ୍କଜିନୀ ଦାସ ଏମ୍ବିକେ ମିନର୍ବା ପରିଡ଼ା ପ୍ରମୁଖ ଯୋଗଦେଇ ଏ ସମାଜରେ ମହିଳାମାନଙ୍କ ଅବଦାନ ଉପରେ ଆଲୋଚନା କରିଥିଲେ ଏହି ଅବସରରେ ଝୋଟି ଚିତା ଶଙ୍ଖ ହୁଳାହୁଳି ଓ ବାହନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ପାରାଦ୍ୱୀପରୁ ବିରାଜ ପ୍ରସାଦଙ୍କ ରିପୋର୍ଟ ଉତ୍କଳ ଖବର